ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my channel. So ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ କାଲି ହେଉଛି ମାଣବସା ଗୁରୁ। ତ ସମସ୍ତେ ଜାଣିଥିବେ, ଗୁରୁବାର ପାଇଁ ଆମକୁ ରାତିରୁ ହିଁ ପ୍ରିପାରେସନ୍ କରିବାକୁ ପଡ଼େ। ତ ଆମର ବି ଷ୍ଟାର୍ଟ ହେଇଯାଇଛି। ମୁଁ ବି ବହୁତ କିଛି କରୁଛି। ମୁଁ କ'ଣ କ'ଣ କରିଛି, ତ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ରୁହନ୍ତୁ, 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 କୁଆଡ଼େ? ଗୋଟେ ଜିନିଷ ତ ଆପଣମାନେ ଭୁଲି ଯାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଆଗକୁ। ସୋ ଚାଲନ୍ତୁ ଏବେ ଦେଖିବା। ମୁଁ ଆସିଗଲି ଧାନ ଗଛକୁ ନେଇକି ଧାନ ମେଣ୍ଟା ତିଆରି କରିବା ପାଇଁ, ଯେଉଁଟାକି ପୂଜା ହେବ, ଯେଉଁ ମାଣ ବସିବେ ସେଇଟା। ଏଇଟା ତ ହିଁ ମେନ୍ ଜିନିଷ ନା। ତ ଏଇଟା କରିବା ପାଇଁ ଘରେ କାହାକୁ ଆସେନି, ବାବା ମାମା କାହାକୁ ଆସେନି। ହଁ, ମୋ ଅଜାଙ୍କୁ ଆସୁଥିଲା, ଆଈଙ୍କୁ ଆସୁଥିଲା। ଅଜା ଯିବା ପରେ ଆଈ କରୁଥିଲେ, ବଟ୍ I ଚାଲିଗଲା ପରେ କାହାକୁ ଆସୁନି। କିଣା ହେଇକି ଆସୁଥିଲା ଆଗରୁ। ଯେହେତୁ ଏଇ ବର୍ଷ ଆମକୁ ଟିକେ ଧାନ ଗଛ ମିଳିଯାଇଛି, ତ ମାମା କହିଲା, ଝିଅ ତୁ ଯାହା କରିଦେ। ତ ମୁଁ ଏମିତି କିଛିଟା ଧାନ ଗଛକୁ ଧରିକି ତା ଦେହରେ ସୂତା ବାନ୍ଧିକି ତାକୁ ଯେଉଁ ମୁଣ୍ଡଟା ଗଣ୍ଠି କରୁଥିଲି। ତ ଗଣ୍ଠି ନ କଲେ ତ ତାକୁ ତିନିଟା ପାର୍ଟିସନ୍ କରିକି ବେଣୀ କରିହେବନି। ତ ଧୀରେ ଧୀରେ ବେଣୀ ଏମିତି କରିକି, ତାପରେ ଗୋଟେ ଗୋଟେ ଦୁଇ ଚାରିଟା ଗଛ ଏମିତି ଦେଇକି ଆଡ଼୍ କରି, ଯେମିତି ଆମେ ମୁଣ୍ଡରେ ଫ୍ରେଞ୍ଚ ବେଣୀ କରୁଛେ, ଠିକ୍ ସେଇ ଟାଇପ୍ର ହିଁ ହେବ। ଏଇଟା ବହୁତ ଇଜି ହୁଏ, ୟାଠୁ ଇଜି ହୁଏ କିଛି ନାହିଁ କରିବାର। ବଟ୍ ଆମ ପାଖରେ ଯେହେତୁ କମ୍ ଗଛ ଥିଲା, ତ ମୁଁ କମ୍ ହିଁ କରିଲି। ଅଧିକ ଗଛ ଥିଲେ ବି ଅଧିକ ବଡ଼ ମେଣ୍ଟାଟେ ଗୋଟେ ହେଇଥାନ୍ତା। ତ ବହୁତ ବହୁତ ଇଜି କରିବା ପାଇଁ। ଦେଖନ୍ତୁ, ମୁଁ କେମିତି ଗୋଟେ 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 ଆଣିକି ମାନେ ଆଡ଼୍ କରୁଛି। ଦେନ୍ ଦୁଇଟା ଛନ୍ଦ ପକାଉଛି ବେଣୀର, ପୁଣି ଆଡ଼୍ କରୁଛି, ପୁଣି ଦୁଇଟା ଛନ୍ଦ ପକାଉଛି ବେଣୀର। ଏଇଟା ସବୁଠୁ ଇଜି ହୁଏ କରିବା ପାଇଁ। ମ୍ୟାକ୍ସ ଟୁ ମ୍ୟାକ୍ସ 10ରୁ 15 ମିନିଟ୍ ଲାଗିବ ଯଦି ଆପଣ ଜାଣିଥିବେ। ବଟ୍ ଫାର୍ଷ୍ଟ ଟାଇମ୍ ଯେବେ କରିବେ, ଟିକେ ଟାଇମ୍ ଲାଗିପାରେ। ଏପଟ ସେପଟ ଯଦି ଭୁଲଭାଲ ହେଲା ବି, ଆପଣ ପୁଣି ଖୋଲିକି ଟ୍ରାଏ କରିବେ। ଆପଣ ମୁଣ୍ଡରେ ଫ୍ରେଞ୍ଚ ବେଣୀ ପକାଉଛନ୍ତି ନା, ତ ହେଇଯିବ ସମସ୍ତଙ୍କର, ଇଜିଲି ହେଇଯିବ। ସମସ୍ତେ ସେଇଟା ଜାଣିଥାନ୍ତି। ତ ଧୀରେ ଧୀରେ ଏମିତି କରି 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 କରିକି ପୁରା ଲାଷ୍ଟ ଯାଏଁ ଯିବେ। ଯେତିକି ବି ଧାନ ଗଛ ଅଛି, ସବୁ ତକ ତାକୁ ୟୁଜ୍ କରିବାକୁ ପଡ଼ିବ। ସୋ ଏଇଠି ହେଇଗଲାଣି ମୋର। ଦେଖନ୍ତୁ, ପୁରା ବେଣୀଟା ତିଆରି ହେଇଗଲା ଲମ୍ବାରେ। ମୁଁ ତାକୁ ଧୀରେ ଧୀରେ ଏମିତି ରାଉଣ୍ଡ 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 କରିକି ବୁଲେଇ ଦେବି। ଉପରେ ଗୋଟେ ଛୋଟ you ଟାଇପ୍ର ଜଟ ରହିବ, ଦେନ୍ ପୁରା ଗୁଡ଼ା ହେଇଯିବ। ତାକୁ ଗୁଡ଼େଇକି ଆରାମସେ କୁଞ୍ଚିକି ତାକୁ not କରିଦେବେ, ସେ ପୁରା ରହିଲା। ଦେଖନ୍ତୁ, ହେଇଗଲା। ଯେହେତୁ ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ଅଛି, ମୁଁ ଭଏସ୍ ଓଭର୍ ଦେଉଛି, କହିପାରୁନି, କ'ଣ କରିବି, ସରି ତା ପାଇଁ। ଏଇଠି ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଆପଣମାନେ ବି କରନ୍ତୁ, ହେଇଯିବ। ମଲ୍ଟି ଟ୍ୟାଲେଣ୍ଟେଡ୍। ମୁଁ ଟୋଟାଲ୍ ସ୍ମାର୍ଟ ସିଟି ଝିଅ, ବଟ୍ କ'ଣ କରିବି, ସବୁ ଜିନିଷ ମତେ ଆସେ। ଧାନ ତ ମୁଁ ବାନ୍ଧି ଦେଇକି ଆସିଲି ଝୋଟି ପକାଇବା ପାଇଁ। ଆଉ ଏତେ ସ୍ପିଡ଼ରେ ଝୋଟି ପକାଉଛି ଯେ କ'ଣ ହିଁ କହିବି। ଗୋଟିଏ ଲାଇନ୍ କି 10 ଥର ପକାଇଲା ପରେ ବି ସିଏ ମୋର କମ୍ପ୍ଲିଟ୍ ହେଉନି। ମୁଁ ଖାଲି ବାରମ୍ବାର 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 ତାକୁ ଚେଷ୍ଟା କରୁଛି। ଏତେ ଯେଉଁ ସ୍ପିଡ଼ରେ ମୁଁ ପକାଉନଥିଲି କି, କିଛି ଟାଇମ୍ ପରେ ମାମା ଆସିକି କହିଲା, ଆଉ ଝିଅ, ତୁ ଯଦି ପକାଇବୁ କାଲି ସକାଳୁ ହେଇଯିବ, ବଟ୍ ଆମ ପୂଜା ସରିବନି। ତ ତୁ ଚିତା ପକାଇବା ଥାଉ, ତୁ ଛାଡ଼ିଦେ। ତ ଯାହା ତ ପକାଉଛୁ ପକାଉଛୁ ଯେଉଁ ସୁନ୍ଦରରେ, ଛାଡ଼ ସେଇଟାକୁ, ମୁଁ କିଛି କହିପାରିବିନି। ତୁ ଆଉ ପକା ନା, ମୋତେ ଦେଇଦେ, ମୁଁ ମୋର ପକାଇକି ମୋର ଯେମିତି ଆସିଲା ସାରିଦେବି। ତୁ ପ୍ରାକ୍ଟିସ୍ ରଖେ, ଆର ବର୍ଷକୁ ପକାଇବୁ। ଆଉ ତ ମୁଁ ବି ଏମିତି ଏତେ ସ୍ଲୋରେ ପକାଉଥିଲି ଯେ ମୋତେ ନିଜକୁ ହିଁ ଖରାପ ଲାଗିଲା। କ'ଣ କହିବି, ହାତ ଦେଖିକି ଜାଣିପାରୁଥିବେ। ମାନେ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିଛି, ସେଥିରେ ବି ଏତେ ସ୍ଲୋ ଯେ କ'ଣ ଆଉ କହିବି। ଏ ଭଗବାନ, ଲାଜ ମାଡ଼ୁଛି। ବଟ୍ ଫାଇନାଲି ମୋର ବଙ୍କା ତେଢ଼ା ଆଡ଼ା ଯାହା ବି ଯେମିତି ବି ହଉ, ହେଇଗଲା ମୋ ପଦ୍ମ ଆଉ ପାଦ। ଏଇଟା ମାମା ପକେଇଛି, ଦେନ୍ ଏଇଟା ମୁଁ ପକେଇଛି। ଏଇ ସାଇଡ୍ରେ ଯୋଉଟା ଅଛି, ମାନେ ଏଇଟା ଆଉ ଏଇଟା, ଏଇଟା ମାମା ପକେଇଛି। ଦେନ୍ ଏଇଟା ବି ମାମା ପକେଇଛି। ଏ ସବୁ ଯାହା ବି ଆପଣ ଏଇନା ଦେଖିବାକୁ ଯାଉଛନ୍ତି, ସବୁ କିଛି ମାମା ହିଁ ପକେଇଛି, ତାକୁ ହିଁ ଆସେ। ଏ ସବୁ କିଛି ମାମା ପକେଇଛି। ମୋର ତ ଯୋଉ ସୁନ୍ଦର ଝୋଟି, ମୁଁ ଆଉ କଣ କରିବି। ଏଇଟା ହଉଛି ଠାକୁରଙ୍କର ଆଖ, ଯୋଉଟା କି ମାମା ପକେଇଛି। ଆଉ ଯୋଉ ସେଗୁଡାକ କଲର ହେଇଛି, ସେଟା ମୋ ଦିଦି କରିଥିଲା। ତାର ବହୁତ ଭଲ ଡ୍ରଇଂ ହୁଏ, ମୋ ଦ୍ୱାରା ହୁଏନି। ଘର ଭିତରକୁ ଯିବା। ଏଇଟା ମୁଁ ପକେଇଛି, ଏଇଟା ବି ମୁଁ ପକେଇଛି, ଏଇଟା ବି ମୁଁ ପକେଇଛି। ଗୋଟେ ବଙ୍କା ଟଙ୍କା ଯାହା ବି ହେଇଛି, କିଛି ବି କହିବେନି, ଚଳେଇ ନେବେ। ବଙ୍କା ଟଙ୍କା ଅଷ୍ଟ ବଙ୍କାଟା ବି ମୁଁ ହିଁ କରିଛି। ମୁଁ ଗାଧେଇ ପାଧେଇକି ରାତି 2ଟାରେ ଆସି ସାରି ଦେଇଛି। 2ଟାରେ ଗାଧେଇକି ଆସିକି ଥରିବାର ଯୋଉ ମଜା, ଓ କ'ଣ କହିବି। ସୋ ଏବେ ସବୁ କାମ ଷ୍ଟାର୍ଟ ହେଇଯାଇଥିବ, ଯେମିତିକି ପିଠା ପଣା ସବୁ ତିଆରି ହବ ଜୋରଦାର। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗାଧେଇକି ଥରି ଥରିକି ଆସିଲା ବେଳକୁ ମାମା ତାର ଗ୍ୟାସ୍ ପୂଜା କରିକି କ୍ଷୀରି ବସେଇ ଦେଇଛି, ମାନେ ପାଣି ବସେଇ ଦେଇଛି। ଏଠି ଚାଉଳ ବି ଧୋଇକି ଥୋଇଛି, ବାସ୍ ପାଣି ଫୁଟିଲେ ଆଡ଼୍ କରିବ। ପଞ୍ଚୁଆଲ ଛୁଆ ନା, ସେଥିପାଇଁ ଟିକେ ଲେଟ୍। ମଣ୍ଡା ପିଠା ପୁର ପାଇଁ ଏଠି ମୁଗ ସିଝା ବସିଯାଇଛି। ଏଟା କ୍ଷୀରି, ଏଇଟା ହେଉଛି ମଣ୍ଡା ପିଠାର ଯେଉଁ ଉପର କୋଟିଂ ଜନ୍ତୁଣି ହେବ, ତା ପାଇଁ ପାଣି ବସିଛି। ପାଣି ତ ଫୁଟିଗଲା, ତାପରେ ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଦେଲି। ଆଡ଼୍ କରିଦେଲି ଯେଉଁ ଚାଉଳକୁ ବାଟିକି ତା ସ୍ଲରିଟା ଥିଲା, ତାକୁ ଆଡ଼୍ କରିଦେଲି। ଧୀରେ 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 ତାକୁ ଘାଣ୍ଟିବା ଯେତେ ପର୍ଯ୍ୟନ୍ତ ସିଏ ନ ହେଇଯାଇଛି ପ୍ରପର୍ଲି। ପ୍ରପର୍ଲି ହେବା ପାଇଁ ତାକୁ ଟିକେ ଟାଇମ୍ ଦରକାର, ବଟ୍ କ୍ୱାଣ୍ଟିଟି ସବୁ ଯଦି ଠିକ୍ଠାକ୍ ରହିଲା, ସେ ବହୁତ ଜଲ୍ଦି ବି ହେଇଯାଏ। ଆଣ୍ଡ ତାକୁ ବହୁତ ଟାଇମ୍ ଯେମିତି ଘାଣ୍ଟିବାକୁ ପଡ଼େ, କନଷ୍ଟାଣ୍ଟଲି ଘାଣ୍ଟିବାକୁ ପଡ଼େ, ହାତ କାଟେ। କିଛି ଟାଇମ୍ ଘାଣ୍ଟିଲି, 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 ତାପରେ ମୁଁ ବି ଛାଡ଼ିଦେଲି। ମାମାକୁ ଡାକିଲି, ମୁଁ କହିଲି, ତୁ ଆସିକି କର, ମୋ ହାତ କାଟିଲାଣି। ମୁଁ କହିଦେଇକି ଗଲି ଆଉ କିଛି କାମ କରିବା ପାଇଁ। ଜନ୍ତୁଣି ଛାଡ଼ିକି ମୁଁ ଚାଲି ଆସିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। କିଛିଟା ଚାଉଳ ବଳି ଯାଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ନିଦ ମାଉସୀକୁ ଟାଟା ବାଏ ବାଏ କହିବା ପାଇଁ ଟିକେ ଭୋରୁ ଭୋରୁ ନିହାତି ଚାହାଟା ଦରକାର। ତ ପୁରା କଡ଼କଦାର ଚାହା କରିକି ମୁଁ ନିଜେ ପିଇଦେଲି, ବାପାଙ୍କୁ ବି ଟିକେ ଦେଇଦେଲି, ମାମାକୁ ବି ଦେଇଦେଲି। ତାପରେ ଏପଟେ ଆସିକି ମୁଁ ଦେଖେ ତ ବିରିର ପୋଡ଼ ପିଠା ଏଇଠି ବସି ସାରିଛି। ଚକୁଳି ପିଠା ପାଇଁ ବିରି ଆଣ ବି ପୁରା ରେଡି ହେଇକି ଅଛି। କାକେରା ପିଠା ଜନ୍ତୁଣି ବି ପୁରା ରେଡି ଏଇଠି ଆମର। ଏଇଟା ଆପଣଙ୍କ ପଟେ କ'ଣ କୁହନ୍ତି ମୁଁ ତ ଜାଣିନି, ଆମ ପଟେ ତ ଗଇଁଠା କୁହନ୍ତି। କିଏ କିଏ ଅଟକାଳି ବି କୁହନ୍ତି, କିଏ କିଏ ଯାଉ ବି କୁହନ୍ତି, ଯେଉଁଟା ଚାଉଳ ବାଟିକି କରାହୁଏ ନଡ଼ିଆ ବଗେରା ପକେଇକି। ତ ମାମା ଏଇଠି ବସେଇ ଦେଇଥିଲା, ମୋତେ କହିଲା ଘାଣ୍ଟିବା ପାଇଁ, ଯେହେତୁ ତଳେ ନ ଲାଗିଯାଉ ସେଥିପାଇଁ। ଅଲମୋଷ୍ଟ ପିଠା ସବୁ ହବା ଉପରେ, ମାନେ 70% ହେଇଗଲାଣି ଆଉ 30% ବାକି ଅଛି, ସେଟା ବି ହେଇଯିବ। ଟାଇମ୍ ଆସିକି 4:40 ହେଲାଣି, ତ ଯିବା ଠାକୁର ପୂଜା ଷ୍ଟାର୍ଟ କରିଦେବା। ମୁଁ ସେ ଘଣ୍ଟା ଘଣ୍ଟି କାମ ଛାଡ଼ିକି ଆସିକି ଦେଖିଲା ବେଳକୁ ମାମା ଏଠି ମାଆଙ୍କ ସ୍ଥାପନା କରିସାରିଛି, ଯେଉଁଟାକି ମୁଁ ଦେଖିପାରିଲିନି, ମିସ୍ କରିଦେଲି। ତ ପଛରେ ଆସିକି ମୁଁ ଭିଡ଼ିଓ ନେଲି। ତାପରେ ଏବେ ଷ୍ଟାର୍ଟ କରିଦେବ ମାମା ତାର ପୂଜା, ଯେଉଁଟାକି ତା ପୂର୍ବରୁ କିଛିଟା ଜିନିଷ ଅଛି କରିବା ପାଇଁ, ଯେମିତିକି ଏଇଠି ଦୁବ ବରକୋଳି ପତ୍ରକୁ ଗୋଟେ ବ୍ରତରେ ତାକୁ ବାନ୍ଧୁଛି। ମୁଁ ଜାଣିନି ଆର କ'ଣ, ଯେଉଁଟା ମୁଁ ତାକୁ ପଚାରିଲି, ବଟ୍ ସେ ମୋତେ କିଛି କହିଲାନି। ତାପରେ ମୁଁ ଆସିଲି ଏଇଠି ଶଙ୍ଖ ଫୁଙ୍କିବା ପାଇଁ। ମାମାକୁ ଆସେ, ବଟ୍ ତାର ଟିକେ ଆସ୍ଥମା ପ୍ରୋବ୍ଲେମ୍ ଅଛି, ତ ସବୁବେଳେ ସେ ଫୁଙ୍କି ପାରେନି। ମୁଁ ଆସିଥିଲି ଶଙ୍ଖ ଫୁଙ୍କିବା ପାଇଁ। ମଲ୍ଟି ଟ୍ୟାଲେଣ୍ଟେଡ଼ ଛୁଆ କହୁଛି ନା, କ'ଣ ଆଉ ନିଜ ତାରିଫରେ କହିବି ମୁଁ? ସବୁ କିଛି ଆସେ, ବାସ୍ ଟିକେ ମୁଁ କରେନି ଠକିକି ଆଉ। ତ ମୋ ଶଙ୍ଖ ଫୁଙ୍କା ସରିଲା ପରେ ମାମା ତାର ଏଇଠି ପୂଜା ଷ୍ଟାର୍ଟ କରିଦେଲା। ଫଳ ଭୋଗ ଯେଉଁ ହୁଏ ସକାଳୁ, ସେଇଟା ମାମା ଏବେ କରିଦେଲା। ତାପରେ ଆମେ ଆସିଗଲୁ ବାହାରକୁ, ଯେଉଁଠିକି ପୂଜା ହୁଏ, ଦାଣ୍ଡରେ ପୂଜା କରାହୁଏ। ସେଇଟା ମାମା ବି ଷ୍ଟାର୍ଟ କରିଦେଲା ତାର ଦୀପ ଧୂପ ସବୁ ବୁଲେଇକି। ବାପରେ, କି ଥଣ୍ଡା ଲାଗୁଛି! ଲିଟରାଲି ମୁଁ ପୁରା ଏମିତି ହେଉଥିଲି, ସେଥିପାଇଁ କିଛି କହିପାରିଲିନି। ଆଣ୍ଡ ବହୁତ ସାଉଣ୍ଡ ହେଉଛି ନା, କାମ ହେଉଛି ଘରେ, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଏତେ ନଏଜ୍ ଆସୁଛି, କ'ଣ ହିଁ ଆଉ କହିବି? ଏଇଟା ସେଇଟା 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 ଏମିତି ତ। ତାପରେ ପୁଣି ଚଉରା ପୂଜା କରିଲୁ। ମାମା ଚଉରା ପୂଜା କରିଲା, ମୁଁ ଠିଆ ହେଇକି ଟିକେ ଦେଖୁକି ଶିଖୁଥିଲି। ଆଉ ପୋଡ଼ ପିଠା ପୁରା ମସ୍ତ କି ପୋଡ଼ିକି ପୁରା ରେଡ଼ି ହେଇକି ଅଛି, ଖାଲି କାଟିକି ପୂଜା କରାହବ। ପିଠାପଣା କାମ ସବୁ ସରିଗଲା। ତାପରେ ମାମା ଆସିଲା ଠାକୁର ପୂଜା କରିବା ପାଇଁ। ଦଶ ଦୀପ ଗୋଟେ ସିଏ ସଜାଡ଼ିକି ରଖିଥିଲା। ସେ ଖାସ୍ ଏଇଥିପାଇଁ, ମାନେ ମାଣବସା ଗୁରୁବାର ପାଇଁ ହିଁ ସେ 10 ଦୀପଟା ନେଇକି ଆସିଛି। ତ ସେଇଟାକୁ ଲଗେଇଦେଲା। ତାପରେ ଭୋଗ ଲଗେଇକି, ତୁଳସୀ ପତ୍ର ଦେଇ, ପାଣି ଛଡ଼େଇକି ସେ ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଝୁଣା ଦୀପ ଦେଇଦେଲା। ଝୁଣା ଦୀପ, ସେ ଯେଉଁ ଝୁଣାର ଧୂଆଁ, ତା ସ୍ମେଲ୍ ଭଲ ଲାଗେ, ବଟ୍ ତା ଇଏରୁ ଆଖିରୁ ପାଣି ଆସେ ନା ଧୂଆଁରୁ। ତ ତାପରେ 10 ଦୀପ ବି ବୁଲେଇଦେଲା, ଯେଉଁଟାକି ବହୁତ ବଡ଼ ଟାସ୍କ। ଘିଅ ଆଗକୁ ପଳେଇବ, କ'ଣ ହେବ, ଗଳିଯିବ। ସେଇଟା ବହୁତ ହେଭି ଥାଏ, ତ ତାକୁ ଟିକେ ଧୀରେ ବୁଲେଇବାକୁ ପଡ଼ିଲା। ତାପରେ ମାମା ଏଇଠି ଆଳତି କର୍ପୂର ଦେଇକି ଆଳତି ବି ସାରିଦେଲା। ଆଳତି ସାରିବା ପରେ ଗଲା ଠାକୁର ଘରେ, ମାନେ ଅନ୍ୟ ଯେଉଁ ଆମର ଠାକୁର ଅଛନ୍ତି, ତାଙ୍କ ଭୋଗ ଲଗେଇଦେଲା, ତାଙ୍କୁ ବି ପୂଜା କରିଦେଲା। ସେଠି ସବୁ ଭୋଗ ସାରିଦେଲା। ପୂଜା ସାରିଲା ପରେ ପଳେଇ ଆସିଲୁ ଭୋଗ ନେଇକି ମା ଝିଅ ଖାଇବା ପାଇଁ। ବାବା ନାହାନ୍ତି, ଅଫିସ୍ ଯାଇଛନ୍ତି। ତ ଏଇଠି ସବୁ ଭୋଗ ନେଇ ଆସିଲୁ ଖାଇବା ପାଇଁ। ମୋ ମାମାଙ୍କୁ ମାଗିକି ପ୍ଲେଟ୍ରେ ଆଣିକି ଭୋଗ ଖାଇଦେଲି, ପେଟ ଥଣ୍ଡା କରିଦେଲି। ତ ତାପରେ ଶୁଣି ସବୁ ଘଣ୍ଟି ବାଜୁଛି। ଆମ ପରେ ସମସ୍ତଙ୍କର ବି ଷ୍ଟାର୍ଟ ହେଇଗଲା ପୂଜା। ଆମ ଘରର ପୂଜା ସରିଯାଇଛି। ସାଉଣ୍ଡ ଆସୁଥିବ ଆପଣମାନଙ୍କୁ। ସାହି ପଡ଼ିଶା ସମସ୍ତଙ୍କର ଗୋଟିଏ ଟାଇମ୍ରେ ହିଁ ପୂଜା ଚାଲିଛି। ଆକ୍ଚୁଆଲି ଆମ କଲୋନୀରେ ଏମିତି ହୁଏ, ଗୋଟିଏ ଟାଇମ୍ରେ ସମସ୍ତେ ପୂଜା କରନ୍ତି। ଜଣଙ୍କର ଷ୍ଟାର୍ଟ ହେଲା, ତା ପଛକୁ ତା ପଛକୁ ତା ପଛକୁ ସବୁ ଷ୍ଟାର୍ଟ ହେଇଯାଏ ଆମର। ତ ଚାଲିଛି ସେ ପୂଜା ସମସ୍ତଙ୍କର। ଆମର ସରିଗଲା, ବାକି ଆଉ କରେନି, ଚାଲିଛି, ତାଙ୍କର ବି ସରିଯିବ। ଦେଖିଲେ ତ ରାତି ସାରା ଅନିଦ୍ରା ରହିକି କ'ଣ ସବୁ ଚାଲିଥିଲା, କେତେ ସବୁ କାମ ହେଲା। ମୋ ଆଖି ଦେଖିକି ଜାଣିପାରୁଥିବ ମୋତେ କେତେ ନିଦ। ମୁଁ ତ ଖାଇକି ଏଇନେ ଆସିଲି। ପୂଜା ସରିଲା, ଭୋଗ ଖାଇଦେଲି, ପେଟ ପୁରା ଥଣ୍ଡା ହେଇଗଲା ମୋର। ମୁଁ ଯାଉଛି ପୁରା ଆରାମସେ 2-3 ଘଣ୍ଟା ଶୋଇବି, ନିଦ ପୁରା କରିବି, ଉଠିବି। ତ ସେଥି ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ। ରହୁଛି, till then take care, tata, bye। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କାମ କରିବାର ଅଛି। ଆପଣମାନେ ଜାଣିଛନ୍ତି, ଫିର୍ ବି ମୁଁ କହିଦେଉଛି। କ'ଣ କରିବେ? Like, comment, share and subscribe କରିବେ ଭିଡ଼ିଓ ଭଲ ଲାଗିଥିଲେ। ରହୁଛି।